ମୋହନ ତାରା ଆପଣମାନଙ୍କୁ ନମନ। ବାସ୍ତୁଦୋଷ ନିବାରଣ ପାଇଁ ବ୍ୟକ୍ତି ପୂଜା ପାଠ ଜପ ତପ ପେଙ୍ଗସୁଇ ଭଳି ବିଭିନ୍ନ ଉପକରଣକୁ ସାହାରା ନେଇଥାଏ। ମୁଁ ଆପଣମାନଙ୍କୁ ଆଜି ଲୁଣର ବ୍ୟବହାର କରି ବ୍ୟକ୍ତିଗତ ବାଧା ବାସ୍ତୁଦୋଷକୁ କିପରି ଦୂରେଇ ହେବ ସେ ବିଷୟରେ କହିବି। ପ୍ରଥମେ ଗୃହରେ ବାହାରେ ଲାଟ୍ରିନ୍ ବାଥରୁମ୍ ଶୌଚ ଆଦି ବ୍ୟବହାର ହେଉଥିଲା। ବର୍ତ୍ତମାନ ଘର ଭିତରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହୋଇ ରହୁଛି। ଘର ଭିତରକୁ ଲାଟ୍ରିନ୍ ବାଥରୁମ୍ର ନେଗେଟିଭ୍ ଆସିଥାଏ। ବେଳେବେଳେ ଖରାପ ଗନ୍ଧ ଆସିଥାଏ। ଏଥିପାଇଁ ଲୁଣକୁ ଏକ ପାତ୍ରରେ ବାଥରୁମ୍ରେ ରଖିବେ। ପ୍ରତି ସପ୍ତାହରେ ଚେଞ୍ଜ କରିବେ। ଦେଖିବେ କିପରି ଭାବରେ ପରିବର୍ତ୍ତନ ପୁରୁଣା ଲୁଣକୁ ଗୃହର ବାହାରେ ପକାଇଦେବେ। ଲୁଣକୁ ବ୍ୟବହାର କରି କିପରି ବ୍ୟକ୍ତିଗତ ବାଧାକୁ ଦୂରେଇ ହେବ ଏକ ସରଳ ଉପାୟ ଅଛି। ଏକ ମୁଠା ଗୁଣ୍ଡ ଲୁଣ ଆଣି ସନ୍ଧ୍ୟା ସମୟରେ ନିଜ ମଥାରେ 3 ଥର ବୁଲାଇ ଗୃହରେ ପକାଇଦେବେ। ଯଦି ଏପରି କଲେ ବାଧା କମୁନି, ତେବେ ଲୁଣକୁ ବାହାରେ ନ ପକାଇ ଲାଟ୍ରିନ୍ରେ ପକାଇଦେବେ। ଥ୍ୟାଙ୍କ ୟୁ।